ଖୋର୍ଦ୍ଧା ଉପକଣ୍ଠ ଉଇଲକିଶନ ନଗରରେ କାଗଜ କଲମରେ ଚାଲିଛି ସ୍ୱାସ୍ଥ୍ୟକେନ୍ଦ୍ର। ଡାକ୍ତରଖାନା ଘର ନିର୍ମାଣ ପାଇଁ ଦୀର୍ଘ ଦିନ ହେବ ଗ୍ରାମବାସୀଙ୍କ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ନିକଟରେ ଦାବି କରାଯାଉଥିଲେ ବି କିଛି ସୁଫଳ ମିଳୁନାହିଁ। ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଟାଙ୍ଗିଆପଡ଼ା ସରପଞ୍ଚଙ୍କ ସମେତ ଉଇଲକିଶନ ନଗରର ବାସିନ୍ଦା ଆମରଣ ଅନଶନ ବସିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଉଇଲକିଶନଗର ସ୍ୱାସ୍ଥ୍ୟ ଉପକେନ୍ଦ୍ର ନିର୍ମାଣ ପାଇଁ ଯେଉଁ ଦୀର୍ଘ 10 ବର୍ଷ ଧରି ଆମେ ଯେଉଁ ଆନ୍ଦୋଳନ କରିଚାଲିଛୁ, ଲିଖିତ ଭାବରେ ଅଭିଯୋଗ କରିଚାଲିଛୁ, ତାର କୌଣସି ପ୍ରକାର ସୁଫଳ ମିଳୁନି। ତେଣୁ ଆମେ ଅତିଶୟ ବାଧ୍ୟ ହୋଇ ଆଜି ଆମେ ଏଇ ସିଡିଏମ୍ କାର୍ଯ୍ୟାଳୟ ଆଗରେ ଆମର ଅନଶନରେ ବସିଛୁ। ଯେପର୍ଯ୍ୟନ୍ତ ଆମକୁ ବିଭାଗୀୟ ଅଧିକାରୀ ଲିଖିତ ପ୍ରତିଶ୍ରୁତି ନଦେବେ ଆମେ ସେ ପର୍ଯ୍ୟନ୍ତ ଆମେ ଏଠି ଉଠିବୁ ନାହିଁ। ୱାର୍ଡ ମେମ୍ବରଙ୍କ ସହିତ ଆମେ ଏଠି ଆଜି ବସିଛୁ। ଯଦି କିଛି ପ୍ରତିଶ୍ରୁତି ଆଜି ଲିଖିତ ଆକାରରେ ନ ମିଳିବ ଆମେ ଏଠୁ ଆମର ଅନଶନ ଚାଲୁ ରହିବ। ଆଗାମୀ ଦିନରେ ଆମେ ଗ୍ରାମବାସୀମାନଙ୍କୁ ବି ଧରିକି ଏଠି ଆସିକି ଅନଶନ ଜାରି ରଖିବୁ।